ଜୟ ଜଗନ୍ନାଥ ସାଙ୍ଗମାନେ, ସନ୍ଧ୍ୟାବେଳେ ମୁଁ ଫଳ କିଣିବା ପାଇଁ ଗଲି ଆଉ ଡଲା ବି ଆଣିଲି କାହିଁକି ନା ଅଷ୍ଟକାଷ୍ଟମୀ ପୂଜା ପାଇଁ ସବୁ କିଣା କିଣି କରି ଘରକୁ ଫେରିଲି। ତା ପରଦିନ ଅର୍ଜେଣ୍ଟ କାମରେ ମୋତେ ବୈଶିଆ ଯିବା ପାଇଁ ପଡ଼ିଲା। ମୁଁ ଭାବିଲି ସେଇଠି ହିଁ ଡଲା ଲଗେଇଦେବି ମାଙ୍କ ପାଖରେ, ତ ଡଲା ସଜାଡ଼ିକି ସେଠି ରଖିଦେଲି। ଯେହେତୁ ପୂଜା ହେବା ପାଇଁ ଡେରି ଥିଲା, ମୁଁ ଭାବିଲି ସେ ସମୟରେ ଧୂପ ଗୋଟେ ନେଇକି ଶିବ ଦର୍ଶନ କରିଦେବି, କାହିଁକି ନା ସେ ସାଇଡ଼ରେ ହିଁ ପୂଜା ହଉଥିଲା। ଗଣେଶ ବାବା ବି ଥିଲେ, ପାର୍ବତୀ ମାଙ୍କୁ ବି ଦର୍ଶନ କଲି। ଛୋଟବେଳେ ଆମେ ବୈଶିଙ୍ଗାରେ ରହୁଥିଲୁ, ତ ଏଇ ମନ୍ଦିରରେ ମୁଁ ବହୁତ ଥର ପୂଜା କରିବା ପାଇଁ ଆସିଛି ମା ସହ। ବହୁତ କିଛି ସ୍ମୃତି ମନେ ପଡ଼ିଗଲା। ଦର୍ଶନ କରିକି ପୁଣି ଯାଇକି ବସିଗଲି ମାଙ୍କ ପାଖରେ, ମାଙ୍କୁ ବି ଦେଖୁଥିଲି। ମା ଆଜି ବହୁତ ସୁନ୍ଦର ଦେଖାଯାଉଥିଲେ, ତ ମାଙ୍କୁ ତାପରେ ହାର ବି ଚଢ଼ାଗଲା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛନ୍ତି ମା। ସେଇ ସମୟରେ ଜଣେ ମଉସା ପଦ୍ମଫୁଲ ନେଇକି ଆସିଲେ ବିକିବା ପାଇଁ, ତ ମୁଁ ଭାବିଲି ମାଙ୍କୁ ଗୋଟେ ଆଜି ଦେଇଦେବି, ତ ଗୋଟେ ମୁଁ କିଣିନେଲି ମାଙ୍କ ପାଇଁ। ପୂଜାରୀ ନନାଙ୍କୁ ଦେଇଦେଲି ମାଙ୍କୁ ଚଢ଼େଇବା ପାଇଁ, ମାଙ୍କୁ ଚଢ଼େଇଦେଲେ ସେ। ତାପରେ ଏଠି ଡଲା ଭୋଗ ଲାଗିଗଲା। ପୂଜା ସରିବା ପରେ ମୁଁ ଲସି ପିଇଦେଲି, ତାପରେ ବାଲେଶ୍ୱର ପାଇଁ ବାହାରିଗଲି। କିନ୍ତୁ କଣ କରିବା, 11ଟା ବେଳେ ବି ଏତେ ଖରା ହେଇଥିଲା, ବାପରେ ବାପ। ଫେରି ଆଣିକି ମୋତେ ଏଠି ସର୍ବତ ଦେଇଥିଲା ମା, ଏଠି ସାବୁ ପାଇଁ ସବୁ ଫଳ କଟାକୁଟି ଚଲେଇଥିଲା। ଭିଡ଼ିଓ ଭଲ ଲାଗିଥିଲା, ଲାଇକ କମେଣ୍ଟ ସବସ୍କ୍ରାଇବ କରିବାକୁ ବିଲକୁଲ ଭୁଲିବେନି।